କିନ୍ତୁ ଓଡ଼ିଶାରେ ଆମର ଗୋଟେ ହେଲା କମନ କୁକୁଡ଼ା ନାଗସାପ, ତମ୍ପସାପ ଯେଉଁଟା ମନୋଜ ରେଟ କୁକୁଡ଼ା ସିଏ ଗୋଟେ ରହିଲା, ଚନ୍ଦନପଡ଼ା ରସେଲ ଭେପର, ସସ୍କେଲ ଭେପର ଧୂଳିଆପଡ଼ା, କମନ କେଟ ହେଲା ଚିତିସାପ, ବ୍ୟାନେଟ କିଲର ରଣସାପ, ଏହି ସାପ ଗୁଡ଼ା କାମୁଡ଼ିଲେ ମନୁଷ୍ୟର ମୃତ୍ୟୁ ହେଉଛି ଆଜିକା ତାରିଖରେ। କିଙ୍ଗ କୁକୁଡ଼ା କାମୁଡ଼ିଲେ ମଧ୍ୟ ମନୁଷ୍ୟର ମୃତ୍ୟୁ ହୋଇପାରିବ, ସେମାନେ ତ ସବୁବେଳେ ଏନକାଉଣ୍ଟର ହୁଅନ୍ତି, ବହୁତ କାମୁଡ଼ା ବହୁତ କମ ସେଟା ବହୁତ। ଆଉ ରହିଲା ବାକି ମଣିଷକୁ ମାରିଲା ବେଳେ ସାପ ସମୁଦ୍ର ସାପ, ସମୁଦ୍ର ସାପ କିନ୍ତୁ ଭିତରେ ରହିଲେ ତାର ଇନଫେକ୍ସନ ମାନେ ଏନକାଉଣ୍ଟର ହଉନି ବିଲକୁଲ ଜମା ମଣିଷ ସାଙ୍ଗରେ। ଗୋଟେ ଏହି ସାପ ଯଦି ପାଞ୍ଚ ଛଅଟି ସାପ ନାମ କହିଲି, ଏମାନେ କାମୁଡ଼ିଲେ ମଣିଷର କ୍ଷତି ହୋଇପାରିବ, ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଛି। କମିଟି ଯେଉଁ କରାଯାଇଛି ସେଟା କମିଟି ଆଗରୁ ବହୁତ ତାପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ସରକାରୀ ସ୍ତରରେ, ମୁଁ ଖାଲି ଗଣମାଧ୍ୟମରୁ ପଢ଼ୁଥିଲି। ପ୍ରଥମ ଥର ପାଇଁ ମୋତେ ତାଙ୍କର ମୁଁ ଜାଣି ଖୁସି ହେଲି, ସରକାରଙ୍କୁ ଧନ୍ୟବାଦ ଦେବି, ମୋତେ ସେ କୋର୍ କମିଟି ରଖିଛନ୍ତି। ତାଙ୍କ ଗୋଟେ ବଡ଼ ବ୍ୟାପକ କାର୍ଯ୍ୟକ୍ରମ ଉଦ୍ୟମ କ'ଣ ହାତକୁ ନେବାକୁ ଯାଉଛି, ତେଣୁ ତା ପାଇଁ ତଦାରଖ କରିବା ପାଇଁ ଯେଉଁ କମିଟି କରାଗଲା ସେଇ କମିଟି ମୋତେ ରଖାଯାଇଛି। ଦେଖାଯାଉ କ'ଣ ଦାୟିତ୍ୱ ଦେବେ ସରକାର, ଆମକୁ ଦାୟିତ୍ୱ କ'ଣ ଦେବେ, ଆମେ ସେଥିରେ ଡେଫିନେଟ୍ ଆମର 100% ସେଥିରେ ଦେବୁ। ତ ଯାହା ବି ହେଉ ନା କାହିଁକି ମୂଳ ଉଦ୍ଦେଶ୍ୟ ରହିବ, ଯେଉଁ ମୋର ତ ରହିବ, ଆମେ ଯେତିକି ଆଗରୁ କାମ କରୁଛୁ ସରକାର ତ ଆଜି ହାତକୁ ନେଉଛନ୍ତି, ଆମେ ଦୀର୍ଘ 15 ବର୍ଷ ତଳେ ଏହି କାମ କରିଆସିଛୁ। ତ ବର୍ତ୍ତମାନ ଏଇଟା ହେଉଛି ଗୁଣି ଗାଡ଼ି ଇତ୍ୟାଦି କାମରେ ସମୟ ନଷ୍ଟ ହେଉଛି ଲୋକମାନଙ୍କର, ସେ କାମ ନ କରିକି ସରକାର ଆଣ୍ଟିଭେନମ୍ ଇତ୍ୟାଦି ସବୁ ମାଗଣା ଦେଉଛନ୍ତି ସବୁ ଡାକ୍ତର। ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଆପଣ ଯେଉଁଠିକି ଯିବେ ଆଣ୍ଟିଭେନମ୍ ଭାରି ଦାମିକା ଆସୁଛି, ସେଇଟା ସରକାର ମାଗଣା ଦେଉଛନ୍ତି। ଚିକିତ୍ସା ଯେଉଁ ବ୍ଲଡ୍ ଟେଷ୍ଟ ହେଉ ବା ଜିନି ଟେଷ୍ଟ ହେଉ ତା ପାଇଁ ମାଗଣା ଦେଉଛନ୍ତି, ସେ ସୁଯୋଗ ନିଅନ୍ତୁ, କୌଣସି ଗୁଣିଆ କୌଣସି ଦ୍ୱାରା ଭଲ ହେବ ନାହିଁ। ତାପରେ ଖାସ କରି ଗଣମାଧ୍ୟମମାନଙ୍କୁ ଆମେ ସହଯୋଗ କାମନା ଏହା କରିବି ଯେ ଯେଉଁ ଗୁଣି ଗାରେଡ଼ି ଯେଉଁ ଜାଗାରେ ସବୁ ହେଉଛି ସେମାନଙ୍କୁ ସେମାନେ କେବେ ସରକାରଙ୍କର କେମିତି ଜେଲ୍ ପଠା ହେବ, ତାଙ୍କ ପ୍ରତି ଆକ୍ସନ ନିଆଯିବ, ସେଟା ଆମର ଗୋଟେ ନିହାତି ବଡ଼ ମାନେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।